ପଡ଼ିଗଲା ଠେଙ୍ଗଟା କ'ଣ ଲାଗିଲା କୋଉଟା? ଠେଙ୍ଗଟା ହେଇ ହେଇ ସେଇ ଗୋଟେ ହବ। ହାତରେ ସେଣେ ନ ଆଉ ସେଇ କରରେ ଅଛି, ସେଇ କରରେ। ହଁ ଏଇଟା ନେ ଠେଙ୍ଗା ନେ ଏଇଟା କାଢ଼ିବି ଏଇଟା କାଲି ଢାକ ଶୁଣି ବାହାରିବ। ନହେଲେ ଚିପିଦେବି ବେଳୁ ହଁ ଟିକେ ଆସ୍ତେ କିନି ଚିପିକି ଧର ନହେଲେ ମାରିବନି ଆସ୍ତେ ମାରିବନି କିନି ଚିପିକି ଧର ନା ସେଟା ଆସ୍ତେ କିନି ରହିଥାଏ ଦେଖିକି ଆସ୍ତେ କିନି ଏଇ ଗୋଟେ ମୁଣ୍ଡ କାଢିଛି ହେଇଛି ଆ ଢେମେଣାଟା ଆ ଢେମେଣା ଆରେ ହଁ ଚିପି ଧର ଚିପି ଧର ଚିପିକି ଧର ନା ସେ ମୁଣ୍ଡ ଚିପିକି ଧର ଏଇଟା ସେ ଦେଖେଇବନି ବାଇଆ ଭଳିଆ ହାତରେ ଚିପି ଜୋର ଧରତା ଚଲଦା ଖେଳଟା ହେଇଛି। ହାତ ବି ଧର ନା ହାଇ ଚାଲ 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 ବୁଲୁଛେ। ଏଇଟା ବୁଲୁଛି ସବୁବେଳେ। ପଳେଇ ଚିପି ଯିବ। ଚଲ ହଁ ଦେଢ଼େଇ ଯିବ ହଁ ଆରେ ଚାଖା। ସେ ସପଟା ମାଡା କରି ଗୁଣ୍ଡେ ତୋର ପ୍ରକାର ଥିଲା ଦେଢ଼େଇ ଯିବ ସେ ଟେକି ନେଇ ସେ ଚିପିକି ଟେକି ନେଇ ବାରୁ ନେଇ ଆସିବନି ଚିପି ଯିବା ଚିପିଯିବେ ଯେମିତି ଚିପି ହୁଁ ଚଲଦା ହଁ ମୁଁ ଛାଡ଼ିଲି ହଁ ଦେଇ କରିଦଉଛି ଆଉ ରହିଲା ହଁ ହଁ ଚାଲିଟା ହଁ ଏ ସାପ ବା ସେ ବଡ ସାପ ଗୁରା ଏଇନା କହୁଥିଲୁ ଟିକିଟା କିଏ ଦେଖିଲା ଛାଡ଼ିବନି ଆମ ବୋଉ ଦେଖିଲା। ନାଜଟାକୁ ଧରେଇଦେଲି ସେ କେତେ ବେଳେ ନାଜ କରୁଛୁ ବା ଚାଲି ଚାଲି ଛାଡ଼ ହଁ देखो गैस दे रही है बड़ी ଦୂରେ लगी। ହେଇଗଲା ଛାଡ଼ି ଛାଡ଼ ଛାଡ଼ ଛଡ଼ଉଛନ୍ତି ଏମିତି କହୁଛି ଜୀବନ ବୋଲି କହୁଛି ମୂଷା ଖାଇବ ବୋଲି ପଶିଛି ଆଉ ବୋପା ଗହମ ଇଏ କରେ ଟଙ୍ଗି ଦେଖିବ बाबर कला छुट्टी ମୋ ସିଏ ଏମିତି ଦେଢ଼ ମିଟର ଲମ୍ବା ଚପଲ ତମକୁ ଗୋଡିଆ କାମୁଡି କାମୁଡି ଦବ ଭାଇ ବିଷ ନାହିଁ ୟାର ୟାର ଲଙ୍ଗା ବିଷ ସାଇକେଲ ଚଲା କଣ ଛାଡ଼ିଦେବୁ ଏଇଠି